ମୁଁ ତ ବାପୁଙ୍କ ଚପରାସି। ବିହାରର ମୌରଣ ଜିଲ୍ଲାରେ ମହାତ୍ମା ଗାନ୍ଧୀଙ୍କର ଶିବିର ପଡ଼ିଥିଲା। କୃଷକମାନଙ୍କ ଉପରେ ହେଉଥିବା ସରକାରୀ ଅତ୍ୟାଚାରର ଯାଞ୍ଚ କରାଯାଉଥିଲା। ହଜାର ହଜାର ସଂଖ୍ୟାରେ କୃଷକମାନେ ଆସି ବାପୁଙ୍କୁ ନିଜର ଦୁଃଖ ନିବେଦନ କରୁଥିଲେ। ସେହି ଯାଞ୍ଚ ଆନ୍ଦୋଳନରେ କୃପାଳିନୀଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଥିଲା। ସେ ଗାନ୍ଧିଜୀଙ୍କ କ୍ୟାମ୍ପ ସେକ୍ରେଟାରୀ ଭାବେ କାମ କରୁଥିଲେ। ସେଥିପାଇଁ ସେ ଜିଲ୍ଲା ଅଧିକାରୀଙ୍କର ଚକ୍ଷୁଶୀଳ ହୋଇଥିଲେ। ଏହି ଯାଞ୍ଚ ସଂକ୍ରାନ୍ତରେ ମହାତ୍ମା ଗାନ୍ଧୀଙ୍କୁ କଲେକ୍ଟରଙ୍କ ପାଖକୁ ଅନେକ ଥର ଅନେକ ଚିଠି ପଠାଇବାକୁ ପଡ଼ୁଥିଲା। କୃପାଳିନୀ ଏହିସବୁ ଡାକ ନେବା କାମ କରୁଥିଲେ। କୃପାଳିନୀ ଡାକ ନେବା ଆଣିବା କରୁଥିବାର ଦେଖି କଲେକ୍ଟର ଥରେ ପଚାରିଲେ, ଆପଣ ତ କୃପାଳିନୀ, ଏହି ଆନ୍ଦୋଳନର ମୁଖିଆ, ତାହେଲେ ଆପଣ ଏହି ଡାକ ନେବା ଆଣିବା କାମ କରୁଛନ୍ତି କାହିଁକି? କୃପାଳିନୀ ଉତ୍ତର ଦେଲେ, ମୁଁ ତ ଜଣେ ସାଧାରଣ କର୍ମଚାରୀ, ବାପୁଙ୍କ ଚପରାସି। କୃପାଳିନୀଙ୍କର ଉତ୍ତର ଶୁଣି କଲେକ୍ଟର ମହାତ୍ମା ଗାନ୍ଧୀଙ୍କର ମହାନତା ବୁଝିପାରିଲେ ଏବଂ ଆନ୍ଦୋଳନର ଗରିମା ସମ୍ବନ୍ଧରେ ଅନୁମାନ କରିପାରିଲେ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।